ପୂର୍ବରୁ ମଧ୍ୟ ଆମେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ବାପାଙ୍କର ପ୍ରତିକ୍ରିୟା, ତାଙ୍କ ମାଆଙ୍କର, ତାଙ୍କର ସମ୍ପର୍କୀୟଙ୍କର ପ୍ରତିକ୍ରିୟା ନେଉଥିଲୁ, ସମ୍ପୂର୍ଣ୍ଣ ଦେଖିପାରୁଥିଲୁ। ଆମେ ଏବେ ବି ଲଗାତାର ତାଙ୍କ ପରିବାର ସହିତ ଯୋଡ଼ି ହେଇକି ରହୁଛୁ। ପାଖ ପଡ଼ୋଶୀ, ତାଙ୍କ ଘର ଭିତରେ କେବଳ ପରିବାର ଲୋକ ନୁହନ୍ତି, ସମ୍ପର୍କୀୟ ନିଅନ୍ତି। ତାଙ୍କର ଛୋଟ ଜଣେ ଭାଣିଜୀ ଯାହା କହିବା ଆମେ, ସିଏ ବି ମଧ୍ୟ ନିବେଦନ କରୁଛି କି ମାମୁଁ ତୁମେ ତଳକୁ ଓହ୍ଲେଇ ଆସ। କ'ଣ କହିବା ଆମେ ସେ ଛୋଟ ଛୁଆଟାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଥିଲେ ଛୋଟ, ତାଙ୍କର ଛୋଟ ଛୁଆ ବି ମଧ୍ୟ ନିବେଦନ କରୁଛନ୍ତି ତାଙ୍କ କିଭଳି ଭାବେ ମୁକ୍ତିକାନ୍ତ ତଳକୁ ଓହ୍ଲେଇ ଆସିବେ, ଆଉ ତାଙ୍କର ଯେଉଁ ଚରମ ନିଷ୍ପତ୍ତି ନେଇଛନ୍ତି ବା ଏତେ ବଡ଼ ନିଷ୍ପତ୍ତି ଯେଉଁ ଗୋଟେ ନେଇଛନ୍ତି, ସେ ନିଷ୍ପତ୍ତିରୁ କେମିତି ଭାବେ ମାନେ ନିବୃତ୍ତ ମାନେ ନିବୃତ୍ତ ରହିବେ। ସିଧାସଳଖ ଇଏ ହେଉଛି ଦୃଶ୍ୟ, ତାଙ୍କ ଘରେ ଆସି ପହଞ୍ଚନ୍ତି, ତାଙ୍କ ଭଉଣୀ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ଘରେ ଆସି ଖବର ପାଇ ବା ଗଣମାଧ୍ୟମରୁ ଜାଣି କି ମୁକ୍ତିକାନ୍ତ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ରାଉରକେଲାବାସୀଙ୍କ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏବେ ଆସି ପହଞ୍ଚିଛନ୍ତି। ଆପଣ କେତେବେଳେ ଆସି ପହଞ୍ଚିବେ? ଏଇ 5 ମିନିଟ୍ ହେବ ଆସି ପହଞ୍ଚିଛି, ମୁଁ ଓଟିଭିରୁ ଦେଖିଲି। ଆଜ୍ଞା, କ'ଣ କହିବୁ, ଆଉ ସେ ଯେଉଁଟା ପାଇଁ ଯାଇଥିଲା ଖାଲି ଟିକେ ଦେଖା କରିବେ ଦେଇଥିଲେ କ'ଣ ହେଇଥାନ୍ତା ଆମ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦାୟୀ? ଆଜ୍ଞା, ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଦାୟୀ କରୁଛି କି ସିଏ ସବୁ ମାନେ ପ୍ରତିଶ୍ରୁତି ଦେଇକିନା ଯାଇଥିଲେ। ହଁ, ସେ ନିଜସ୍ୱ କିଛି ମାନେ ଦାବି ନେଇକିନା ସେ ଯାଇନି, ସେ ଯେଉଁ ଯେଉଁ ମୁଖ୍ୟମନ୍ତ୍ରୀ ମାନେ ପ୍ରତିଶ୍ରୁତି ଦେଇଥିଲେ ସେଇ ସବୁ ନେଇକି ହିଁ ଯାଇଛି, ମଡ଼େଲ ବନେଇକି ନେଇକିନା ଯାଇଛି। ସେ ଖାଲି ଟିକେ 5 ମିନିଟ୍ ସମୟ ଦେଇଥାନ୍ତେ, ସେତିକି ମୁଖ୍ୟମନ୍ତ୍ରୀ ଦେଲେନି। ଆଜିକୁ 7 ଦିନ ହେଲାଣି ଏଇଭଳିଆ ଥଣ୍ଡାରେ ସେ ବାହାରେ ପଡ଼ିଛି, ମୁଖ୍ୟମନ୍ତ୍ରୀ କ'ଣ ଦେଖୁନାହାନ୍ତି? ଦେଖୁଛନ୍ତି ଦେଖୁଛନ୍ତି, କିନ୍ତୁ ଶୁଣିଲେନି ଯଦି ଆଜି ଏଇ ଷ୍ଟେପ୍ଟା ମୋ ଭାଇ ନେଇଯାଇଛି। ଆମେ ଚାହୁଁଛୁ ଖାଲି ମୋ ଭାଇଟା ଖାଲି ଓହ୍ଲେଇ ଆସୁ, ହେଲା? ସେ ଫୋନ୍ ଉଠାଉନି କାହାର ନା। ହଁ, ରାଉରକେଲାବାସୀଙ୍କ ପାଇଁ, ହଁ, ରାଉରକେଲା ପୁରା ପରିବାର। ଆଜ୍ଞା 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 ଆଜ୍ଞା, ସେଟା ତ ସାର୍ ଆମେ କହିପାରିବୁନି, ଆମେ ଆମେ ଘରେ ଅଛୁ, ଆମେ କେମିତି ଜାଣିବୁ ଏସବୁ? ଏସବୁ କଥା ତ ଆମେ ଜାଣିନୁ, ଖାଲି ଆମେ ଚାହୁଁଛୁ ଯେ ମୋ ଭାଇ ଯେଉଁ ମାନେ ଷ୍ଟେପ୍ଟା ନେଇଛି ସେ ଖାଲି ଓହ୍ଲେଇ ଆସୁ, ମୋ ଭାଇର ଜୀବନଟା ସବୁଠୁ ବଡ଼ ଆମ ପାଇଁ। ରାଉରକେଲାର କୌଣସି ଲୋକ ପ୍ରତିନିଧି ଆପଣଙ୍କୁ ଆସି ଭେଟିଲେ? ନା, ସେମିତି କିଛି କେହି ଆସିନାହାନ୍ତି, ଆମର ଏଇଠିକା ନିଜ ଲୋକ, ଆମର ସମସ୍ତେ ଏଇଠିକାର ନିଜ ଲୋକ, ହେଲା? ଆଉ ଆମେ କ'ଣ କହିବୁ, ଖାଲି ଆପଣଙ୍କ ମାଧ୍ୟମରେ କହୁଛୁ ଆମ ଭାଇ କେମିତି ଓହ୍ଲେଇ ଆସୁ ଭଲ। ଆପଣ ଶୁଣୁଥିଲେ ମନ୍ଦାକିନୀ, ଇଏ ହେଉଛି ସେଇ ତାଜା ଦୃଶ୍ୟ ବା ସିଧାସଳଖ ଦୃଶ୍ୟ ଯେଉଁଠି ଆମେ ତାଙ୍କ ଭଉଣୀଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଏବେ ଆସି ପହଞ୍ଚିଛନ୍ତି ଘରେ, ଖବର ପାଇ ଗଣମାଧ୍ୟମରୁ ଖବର ପାଇ ଆସି ପହଞ୍ଚିଛନ୍ତି ନିଜର ଭାଇର ଏଭଳି କାମ ଦେଖି, ଆଉ ସେ ମଧ୍ୟ ନିବେଦନ କରିଛନ୍ତି କିଭଳି ଭାବେ ମୁକ୍ତିକାନ୍ତ ବା ନିଜ ଭାଇ ଏ ନିଷ୍ପତ୍ତିରୁ ଓହରନ୍ତୁ ଆଉ ତଳକୁ ଓହ୍ଲେଇ ଆସନ୍ତୁ ସୁରକ୍ଷିତ ଭାବେ। ଆଉ ଯଦି ମୁକ୍ତିକାନ୍ତଙ୍କୁ କିଛି ହେଉଛି ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ, ଆଉ ଏ ଯେଉଁ ଘଟଣା ଘଟିଲା ଏ ଘଟଣା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟୀ। ଯଦି ମୁଖ୍ୟମନ୍ତ୍ରୀ ମୁକ୍ତିକାନ୍ତ ବିଶ୍ୱାଳକୁ ଦେଖା କରିଦେଇଥାନ୍ତେ କିମ୍ବା 2 ମିନିଟ୍ ସମୟ ଦେଇଥାନ୍ତେ ତେବେ ଏ ପ୍ରକାର ଅଘଟଣ ଘଟିନଥାନ୍ତା। ତେବେ ଅନ୍ୟପକ୍ଷରେ ସେ 7 ଦିନ ଧରି ମୁକ୍ତିକାନ୍ତ ବିଶ୍ୱାଳ ଯେଉଁ ଅଖିଆ ଅପେକ୍ଷା ଅପିଆ ଭୁବନେଶ୍ୱର ଯେଉଁ ରାସ୍ତା କଡ଼ରେ ପଡ଼ି ରହୁଥିଲେ, ଏବେ ସେପର୍ଯ୍ୟନ୍ତ ତାଙ୍କ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ନଜର ତାଙ୍କ ଉପରେ ପଡ଼ିନଥିଲା। କିନ୍ତୁ ୟା ପୂର୍ବରୁ ଯେତେବେଳେ ମୁକ୍ତିକାନ୍ତ ବିଶ୍ୱାଳ ଏଠୁ ମଧ୍ୟ ୟା ପୂର୍ବରୁ ପଦଯାତ୍ରା କରିଥିଲେ ଆଉ ଚାଲି ଚାଲି ଯାଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟ କରିଥିଲେ ଆଉ ରାଉରକେଲାରେ ସ୍ୱପ୍ନର ମଡ଼େଲର ପ୍ରତିଶ୍ରୁତି ଦେଇଥିଲେ ଆଉ ଖୁବ୍ ଶୀଘ୍ର ଏ ପ୍ରତିଶ୍ରୁତି ପୂରଣ ହେବ ବୋଲି ମଧ୍ୟ କହିଥିଲେ। କିନ୍ତୁ ଏ ପ୍ରତିଶ୍ରୁତି ପୂରଣ ହେଇନି, ଯାହା ପାଇଁ ମୁକ୍ତିକାନ୍ତଙ୍କର ଏ ଦୀର୍ଘ 250 ରୁ ଉର୍ଦ୍ଧ୍ୱ କିଲୋମିଟରର ପଦଯାତ୍ରା ଆଉ ଆଜିର ଏ ଅଘଟଣ ତ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ସମସ୍ତେ, ତାଙ୍କ ପରିବାର ଲୋକ ଦାୟୀ କରିଛନ୍ତି, ତାଙ୍କ ସମ୍ପର୍କୀୟ ଦାୟୀ କରିଛନ୍ତି, ତାଙ୍କର ଯେଉଁ ପାଖ ପଡ଼ୋଶୀ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦାୟୀ କରିଛନ୍ତି।